ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲାପରେ ସାଇଟ୍ର ବେଲ୍ ଆଇକନ୍ ଆସିବ, ତାକୁ ଦବନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକ୍ଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଏତେ ମାତ୍ରାରେ ଆସୁଛି, ସେଥିପାଇଁ ଆଉ ଥରେ ଆଉ ଗୋଟେ ଭିଡ଼ିଓ ମୁଁ ବନେଇଲି ସେଇ ସୂର୍ଯ୍ୟ ପରାଗକୁ ନେଇ। ଯେମିତି କେଉଁ ରାଶିର କ'ଣ ରହିବ ପ୍ରଭାବ ଏବଂ କ'ଣ କ'ଣ ପ୍ରତିକାର ଆପଣ କରିବେ, ସେଥିପାଇଁ ଆପଣମାନେ ଯେହେତୁ ଏତେ ମାତ୍ରାରେ କଲ୍ କରୁଛନ୍ତି, ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଅଲରେଡ଼ି କାଲି ବି ଭିଡ଼ିଓ ଅପଡ଼େଟ୍ କରିଥିଲି କି 26/12/2019 ଗୁରୁବାର ଦିନ ସକାଳ 8:19 11:29 ମଧ୍ୟରେ ସୂର୍ଯ୍ୟଗ୍ରହଣ ଲାଗିବ। ଏବଂ ସେହି ଗ୍ରହଣ ଲାଗିବା ଦ୍ୱାରା ଆପଣ ମନେ ରଖନ୍ତୁ କ'ଣ କରିବେ ରାଶିର ଲୋକମାନେ ଏବଂ କ'ଣ କରିବେ ନାହିଁ। କହିବାକୁ ଚାହୁଁଛି, 8ଟି ରାଶିର ବ୍ୟକ୍ତିଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଆପଣ ନର୍ମାଲି କେବଳ ଭୋଲେ ବାବାଙ୍କର ଯଦି ଧ୍ୟାନ କରିବା ପାଇଁ ଚାହୁଁଛନ୍ତି, ଓଂ ନମଃ ଶିବାୟ ମନ୍ତ୍ର କରିପାରିବେ। ବାକି ଯେଉଁ 4ଟି ରାଶି ରହିଲେ, ତୁଳା, ବିଛା, ମେଷ, ମିଥୁନ, ଏଇ ଯେଉଁ ରାଶି ରହିଲେ, ପ୍ରଥମେ ଆମେ କଥା ହେବା ତୁଳା ରାଶି। ତୁଳା ରାଶି ଯେହେତୁ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଶୁକ୍ରଦେବ, ତେଣୁ ଆପଣ ଶୁକ୍ରଦେବଙ୍କୁ ମନେ ମନେ ଆରାଧନା କରିବା ଦରକାର କିମ୍ବା ତାଙ୍କର ଭକ୍ତି କରିବା ଦରକାର, ଯେଉଁଦ୍ୱାରା କି ସୂର୍ଯ୍ୟଗ୍ରହର ପ୍ରଭାବ ଯେମିତି ଆପଣ ଉପରେ କମ୍ ରହିବ। ତା ସହିତ ଆମେ ଯଦି ଆଲୋଚନା କରିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ, ବିଛା ରାଶିରେ ମଧ୍ୟ ମଙ୍ଗଳ ଗ୍ରହ ଆଧିପତ୍ୟ ଗ୍ରହ, ତେଣୁ ଆପଣ ମଙ୍ଗଳ ଗ୍ରହଙ୍କୁ ମଧ୍ୟ ଆରାଧନା କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ତା'ର ବେନିଫିଟ୍ ମିଳିବ। ତା ସହିତ ମେଷ ରାଶି, ମେଷ ରାଶିର ବ୍ୟକ୍ତିମାନେ ମଧ୍ୟ ଆପଣଙ୍କ ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ, ତ ଆପଣ ମଙ୍ଗଳ ଗ୍ରହଙ୍କୁ ମଧ୍ୟ ଭକ୍ତି କରିପାରିବେ କିମ୍ବା ଆରାଧନା କରିପାରିବେ। ତା ସହିତ ରହୁଛନ୍ତି ମିଥୁନ, ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଆପଣଙ୍କ ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୁଧଦେବ, ତ ଆପଣ ବୁଧ ଗ୍ରହଙ୍କ ମଧ୍ୟ ଆରାଧନା କରିପାରିବେ କିମ୍ବା ତାଙ୍କର ମନେ ମନେ ଜପ କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କ ସୂର୍ଯ୍ୟଗ୍ରହ ଗ୍ରହଣର ପ୍ରଭାବ ଟିକେ କମ୍ ରହିବ। ତା ସହିତ ମନେ ରଖନ୍ତୁ ସୂର୍ଯ୍ୟଗ୍ରହଣ ଯେଉଁ ଲାଗିବ, ଏଦିନ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଟୋଟାଲ ଯଦି ଖାଦ୍ୟ ଆପଣ ବନ୍ଦ କରିପାରିବେ ବହୁତ ଭଲ ହେବ ଆପଣମାନଙ୍କ ପାଇଁ। ବେଶୀ କରି ତ ଏଇ 4ଟି ରାଶି ଯେଉଁ କହିଲି ସେମାନେ ଯଦି ନ ଖାଇବେ ଆପଣଙ୍କ ପାଇଁ ବହୁତ ଭଲ, ନହେଲେ ଆପଣଙ୍କର ଦେହ ଖରାପ ଭଳିଆ ସମସ୍ୟା ମଧ୍ୟ ହେଇପାରେ। ସେଥିପାଇଁ ଯଦି ସୂର୍ଯ୍ୟଗ୍ରହଣ ଯେଉଁ 8:19 ଯେଉଁ 11:30-39 ମଧ୍ୟ ଯେଉଁ ରହିବ, ସେହି ସମୟରେ ଆପଣ ଖାଦ୍ୟ ତ୍ୟାଗ କରିବା ଦରକାର, କିମ୍ବା ଯଦି ଆପଣ ନ ରହିପାରିବେ ତାହେଲେ ଆପଣ ସୂର୍ଯ୍ୟ ଉଦୟ ହେବା ପୂର୍ବ, ଯେମିତି ସକାଳ ହେବା ପୂର୍ବରୁ ଭୋର ଭୋରୁ ଆପଣ ଗାଧୋଇ ସ୍ନାନ କରି ଆପଣ କିଛି ଖାଇ ନେବା ଦରକାର, ଯେଉଁଦ୍ୱାରା କି ଆପଣଙ୍କୁ ପ୍ରଭାବ ଯେତେ ମାତ୍ରାରେ ପଡ଼ିବ ନାହିଁ। ଏବଂ ସୂର୍ଯ୍ୟଗ୍ରହ ଗ୍ରହଣ ପ୍ରଭାବକୁ ନେଇକି ବହୁତ ବହୁତ ପ୍ରକାର ଭ୍ରାନ୍ତି ଆସୁଛି, କିନ୍ତୁ କହିବା ପାଇଁ ଚାହୁଁଛି ଓଡ଼ିଶାରେ ଆମର 8:19-11:29 ମଧ୍ୟ ଦେଖାଯିବ, କିନ୍ତୁ ବହୁତ ଜାଗାରେ 1-2 ମିନିଟ୍ ଏମିତି ଏପଟ ସେପଟ ହେଇପାରେ, କିନୁ ଆପଣ 8:19 ନେଇକି ଚାଲନ୍ତୁ କିମ୍ବା 8:20 ନେଇକି ଚାଲନ୍ତୁ, ଯେଉଁଦ୍ୱାରା କି ଆପଣ ତା ପୂର୍ବରୁ ସଚେତନ ହୋଇଯିବେ। ତା ସହିତ ମନେ ରଖନ୍ତୁ ଭୁଲରେ ବି ମଧ୍ୟ ରୋଷେଇ କରିବେ ନାହିଁ କିମ୍ବା ଆଇଁଷ କିମ୍ବା କୌଣସି ଜିନିଷ ଖାଇବେ ନାହିଁ, ଯେଉଁଦ୍ୱାରା କି ଆପଣମାନଙ୍କ ଗ୍ରହମାନଙ୍କର ପ୍ରଭାବ ମଧ୍ୟ ଯେମିତି ଖରାପ ନ ଦେଉ, ଯେମିତି ଆପଣମାନେ ଭାବିବେ ଯେ 4ଟି ରାଶି ତ ଅଛି ଆମମାନଙ୍କର ତ କୌଣସି ପ୍ରଭାବ ନାହିଁ, ସେଭଳିଆ ଭୁଲ କରିବେ ନାହିଁ। କାରଣ ସୂର୍ଯ୍ୟପରାଗ ସମସ୍ତ ଗ୍ରହର ପ୍ରଭାବ ପଡ଼ିଥାଏ, ଏବଂ ଯେମିତି ଆପଣମାନେ ଜାଣିଛନ୍ତି ସୂର୍ଯ୍ୟଗ୍ରହ ହେଉଛନ୍ତି ସକଳ ଶକ୍ତିର ଆଧାର, କେବଳ ଗୋଟିଏ ଭଗବାନ ଯାହାକୁ ଆପଣ ପ୍ରତ୍ୟେକ ଦେଖୁଛନ୍ତି ସିଏ ହେଲେ ସୂର୍ଯ୍ୟଦେବ, ତ ତାଙ୍କର ଯଦି ଗ୍ରହଣ ଲାଗୁଛି ବାକି ଗ୍ରହମାନଙ୍କର ବି ପ୍ରଭାବ ମଧ୍ୟ କମ୍ ରହିବ ଏବଂ ଖରାପ ଗ୍ରହଙ୍କର ପ୍ରଭାବ ଅଧିକା ରହିବ, ତ ସେଥିପାଇଁ ଆପଣ ଭଗବାନଙ୍କୁ ମଧ୍ୟ ଆରାଧନା କରିବା ଦରକାର। ଆପଣଙ୍କର ଆରାଧ୍ୟ ଦେବତା ଯେକୌଣସି ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ପୂଜା କରିବେ ନାହିଁ, ପୂଜା ଆପଣ କରିବେ ନାହିଁ, କିନ୍ତୁ ଆରାଧନା କେବଳ କରିପାରିବେ, ମନେ ମନେ ଆପଣ ହାତ ଯୋଡ଼ିକି ଧ୍ୟାନ ଭକ୍ତି କରିପାରିବେ, କିନ୍ତୁ ପୂଜା ଭୁଲରେ କରିବେ ନାହିଁ। ଆପଣ ଯେଉଁ ଭଗବାନଙ୍କୁ ମାନୁଛନ୍ତି ମାନନ୍ତୁ, ତାଙ୍କର ଆରାଧନା କରନ୍ତୁ, କୌଣସି ଅସୁବିଧା ନାହିଁ। ତା ସହିତ ଆପଣଙ୍କର ଆଧିପତ୍ୟ ଗ୍ରହ, ଯେମିତି ମୁଁ ଆଉ ଥରେ ମଧ୍ୟ କହିଦେଉଛି କେଉଁ ରାଶି ପାଇଁ କେଉଁ ଆଧିପତ୍ୟ ଗ୍ରହ ଗ୍ରହ ସ୍ୱାମୀ, ସେମାନଙ୍କର ତାଙ୍କର ଭକ୍ତି ଆରାଧନା କରିବା ଦରକାର, ଯେମିତି ମେଷରେ ମଙ୍ଗଳ, ବୃଷରେ ଶୁକ୍ର, ମିଥୁନରେ ବୁଧ, କର୍କଟରେ ଚନ୍ଦ୍ର, ସିଂହରେ ସୂର୍ଯ୍ୟ, କନ୍ୟାରେ ବୁଧ, ତୁଳାରେ ଶୁକ୍ର, ବିଛାରେ ମଙ୍ଗଳ, ଧନୁରେ ବୃହସ୍ପତି, ମକରରେ ଶନି, କୁମ୍ଭରେ ଶନି,
ମୀନରେ ବୃହସ୍ପତି। ତ ଇଏ ହେଲା ଆପଣମାନଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ, ଆପଣ ତାଙ୍କର ମନ୍ତ୍ର ମଧ୍ୟ କହିପାରିବେ। ଓଂ, ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣ ଦେଉଛି, ଧରନ୍ତୁ ମେଷ, ଓଂ ମଙ୍ଗଳାୟ ନମଃ, ଓଂ ସୂର୍ଯ୍ୟାୟ ନମଃ, ଯେମିତି ଯାହାର ଯେମିତି ରହିଛି ଆଧିପତ୍ୟ ଗ୍ରହ, ସେଇ ମନ୍ତ୍ର ଅନୁସାରେ ଆପଣ ତାଙ୍କୁ ଆରାଧନା କରନ୍ତୁ। ନିଶ୍ଚିତ ମନେ ମନେ ଜପ କରିପାରିବେ। ଯଦି ଆପଣ ବି କିଛି ନ କରିପାରୁଛନ୍ତି, କେବଳ ହାତ ଯୋଡ଼ିକି ଆପଣ ଯେଉଁ ଗ୍ରହ ସ୍ୱାମୀ କିମ୍ବା ଆପଣ ଯେଉଁ ଭଗବାନଙ୍କୁ ଇଷ୍ଟ ଦେବକୁ ପୂଜା ଅର୍ଚ୍ଚନା କରୁଥିଲେ ତାଙ୍କର ଆରାଧନା ମଧ୍ୟ ଆପଣ ମନେ ମନେ କରିପାରିବେ, ଭକ୍ତି କରିପାରିବେ। ଏବଂ ସୂର୍ଯ୍ୟଗ୍ରହଣ ପ୍ରଭାବ ଯେମିତି 2-3 ଘଣ୍ଟା, ଯେମିତି କହିବା ଦେଖିବା ପାଇଁ ଗଲେ 3 ଘଣ୍ଟା ପାଖାପାଖି ଏଭବ ରହୁଛି। ତ 3 ଘଣ୍ଟା ଆପଣ ଟିକେ ଧୈର୍ଯ୍ୟ ସହକାରେ ରହିବେ। ଏଇ 3 ଘଣ୍ଟା ଭିତରେ କେବେ ବି ଆପଣ ସ୍ତ୍ରୀ ସହିତ ସମ୍ଭୋଗ କରିବେ ନାହିଁ, କିମ୍ବା ତା ସହିତ ବ୍ୟବହାର ଖରାପ କହିବେ ନାହିଁ, କାହାକୁ ଖରାପ ଭାଷା କହିବେ ନାହିଁ, ଏବଂ ଦାନ ପୁଣ୍ୟ ମଧ୍ୟ କରିବେ ନାହିଁ। ତ ଏଇ 3-4 ଘଣ୍ଟା ଟିକେ ଆପଣ ଯତ୍ନ ନିଅନ୍ତୁ କିମ୍ବା ସଜାଗ ରୁହନ୍ତୁ। ତା ବାକି ଦିନ ସାରା ସୂର୍ଯ୍ୟ ପରାଗ ସରିଲା ପରେ ଆପଣ ଯାହା ବି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଚେଷ୍ଟା କରିବେ ସୂର୍ଯ୍ୟ ଗ୍ରହଣ ସରିଗଲା ପରେ ଟିକେ ଗାଧୋଇକି ସ୍ନାନ କରିକି ଘର ଚାରିପଟେ କିମ୍ବା ଘର ଭିତରେ ଆପଣ ଟିକେ ଗଙ୍ଗା ଜଳ ଛେଞ୍ଚିଦେବେ, ଯଦ୍ୱାରା କି ଆପଣମାନଙ୍କୁ ଭଲ ରହିବ ଏବଂ ଆପଣଙ୍କ ଘର ଶୁଭ ରହିବ। ଯେହେତୁ ସୂର୍ଯ୍ୟ ପରାଗ ନାଗିଗଲା ପରେ ଘର ଟିକେ ଅମଙ୍ଗଳ ଖରାପ ଜିନିଷ ଗୋଟେ ପ୍ରବେଶ କରିଥାନ୍ତି, ତ ସେଥିପାଇଁ ଆପଣ ଘରକୁ ପବିତ୍ର କରିବା ପାଇଁ ଚାହିଁଲେ ଆପଣ ଟିକେ ଗଙ୍ଗା ଜଳ ପକାଇ ଘର ଚାରିପଟେ ଭଗବାନଙ୍କ ଉପରେ ଛିଞ୍ଚି ଆପଣ ପୁଣି ଘରେ ଆରାମସେ ରହିପାରିବେ, କିଛି ଅସୁବିଧା ନାହିଁ। ଏବଂ ଆଉ ଥରେ ଡେଟ୍ଟି ମଧ୍ୟ କହିଦେଉଛି, 26/12/19 ଗୁରୁବାର ସକାଳ 8:19 ରୁ 11:29 ମଧ୍ୟରେ ସୂର୍ଯ୍ୟଗ୍ରହଣ ଲାଗିବ, ସେଥିପାଇଁ ଆପଣମାନେ ସଜାଗ ରୁହନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓକୁ ବହୁତ ମଧ୍ୟ ସେୟାର କରନ୍ତୁ ଅନ୍ୟ ଫ୍ରେଣ୍ଡ ରିଲେଟିଭ୍ମାନଙ୍କୁ, ଯେମାନେ କି ଏହି ଭିଡ଼ିଓ ବିଷୟରେ ଜାଣିପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।